नमस्कार आमर स्वतंत्र उपस्थापना कोविड केयर सहित अपूर्व सारा देश में वर्तमान कोविड भयावहता देखा मिली प्रत्येक देशर कोण अनुकोण आसूरी भयावहतार खबर हृदय विदारक भाई दृश्य स्थापना को आसूचे कि सबुठ अधिक प्रभावित होती महाराष्ट्र आ दिल्ली भली किसी राज्य दिल्ली में स्थिति अत्यंत संकटजनक रही अत्यंत गुरुतर दिल्ली सरकार केउठना केउठी ए परिस्थितर मुकाबला करने सक्षम होना हाथ टेकी देखते जहाँफल कि बाहर साहय आसी पहुँचुच्छे ठीक यही समय ओडिया समाज दिल्ली में थिबा ओडिया समाज स्थानीय लोक सचेतन कराऊ स्थानीय लोकों भितर आशा संचार करुच्ची जे केंभली भावे ए कोविड समय रे कोविड सहित मुकाबला करहेब एवं एक जीवन सहित केंभली भावे खाप खुआई ए समय रु आमे बाहर को बाहरी परबा सेति पई ओडिया समाज लोकों सचेतन करने एक टेली मेडिसिन शो करुच्ची जो थे किसी बछा बछा डाक्तर जो मैंने कि बेस अभिज्ञ से लोक सीधासलख सहित कथे से आत्मविश्वास बढ़े लोकों भितर जो द्वंद्व रही कोविड को नहीं लोकों भितर कोविड को नहीं जो भय रही दूर करने तार सरल उपाय बताऊँ के भाव समाधान किभली भाव साहस सहित विपदपूर्ण मुहूर्त कोविड सहित मुकाबला हो तो आलोचना करने आम सहित अच्छा डॉक्टर अशोक चौधरी स्वास्थ्य विशेषज्ञ जे कि टेलीमेडिसिन शो द्वारा लोकों सचेतन करुँच आम सहित अच्छा संदीप महापात्र जे कि कार्यक्रम आयोजक एवं आम सहित जोड़ी हे डॉक्टर प्रशांत महांती आम सहित परवर्त समय जोड़ी हे आलोचना करने डॉक्टर अशोक चौधरी आलोचना आरंभ करवा डॉक्टर चौधरी आपको स्वागत करुच्छू अर्गस को एवं समग्र ओडावासी तरफ आम आपको निश्चित भाव धन्यवाद यहीपी देवु कारण ओडिया समाज जो भाव दिल्ली में ओडार मान बढ़ो आपण मानक जो यहाँ हो पार तो प्रथम आपण आरंभ करवाक चाहिए वर्तमान सुधा दिल्लीर अवस्था कौन आम प्रत्येक दिन गणमाध्यम जो खबर देखु ता कौन सत जो प्रकृत में दिल्ली में स्थित अत्यंत गुरुतर ଆଜ୍ଞା ଯୋଉଟା ଶୁଣୁଛନ୍ତି ଆଉ ଦେଖୁଛନ୍ତି ବି ନ୍ୟୁଜରେ ସବୁ ସତ ଏଠି ବେଡ୍ ମିଳିବା ଅକ୍ସିଜେନ୍ ମିଳିବା ଆଇସିୟୁ କେୟାର ମିଳିବା ଆଉ ଯୋଉ ମେଡିସିନ ଆମେ କହୁଛେ ରେମଡେସିଭିର ଏସବୁଥିପାଇଁ କି ବହୁତ ଡିଫିକଲ୍ଟିଜ୍ ହଉଛି ଲୋକମାନେ ଫୋର୍ସଡ୍ ହଉଛନ୍ତି କି ସିଭିୟର ଇଲନେସ୍ ସହିତ ଘରେ ରହିବା ପାଇଁ କିନ୍ତୁ ବେଡ୍ର କମି ବହୁତ ଅଛି ଆଉ ମୋଟାମୋଟି କରୋନା ଏବେ ଦିଲ୍ଲୀରେ ଲୋକମାନଙ୍କର ଲାଇଫଟାକୁ ଏତେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ସମସ୍ତେ ଡରରେ ରହୁଛନ୍ତି କି ମୋର କେତେବେଳେ କରୋନା ହେଇଯିବ ଆଉ କରୋନା ହେଇଗଲେ ମୋ ପାଖରେ ସପୋର୍ଟ ସିଷ୍ଟମ କିଛି ନାହିଁ ମାନେ ବେସିକାଲି କହିବାକୁ ଗଲେ ହେଲ୍ଥ ସିଷ୍ଟମ ଇଜ୍ ସୋ ମଚ୍ ଓଭରବର୍ଡନ୍ ଆଣ୍ଡ ପିପୁଲ୍ସ ଆର୍ ହାଭିଂ ସୋ ମଚ୍ ହୋପ୍ଲେସ୍ କି ସିଚୁଏସନ୍ ଏବେ ବହୁତ ଖତରନାକ ଷ୍ଟେଜ୍ରେ ଚାଲିଛି ଡାକ୍ତର ଚୌଧୁରୀ ଏହା ଜାଣିବାକୁ ଚାହୁଁଛି ବର୍ତ୍ତମାନ ପରିସ୍ଥିତିରେ ଦିଲ୍ଲୀରେ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ପ୍ରତିଦିନ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି ଯେ ଏହି ଏହି ସିଚୁଏସନ୍ର କେମିତି ମୁକାବିଲା କରାଯିବା ଉଚିତ ଦେଖନ୍ତୁ କୋଭିଡ ରୋଗରେ ମୁଁ ଗୋଟେ ଜିନିଷ କହିବି କି ଯେହେତୁ ନମ୍ବର ବଢିଯାଇଛି କେସେସ ଆଭରେଜ 32-34% ପଜିଟିଭ ହେଉଛନ୍ତି ମାନେ ତିନିଟି ଲୋକରେ ଯୋଡ଼େ ପଜିଟିଭ ହେଉଛି ତ ନମ୍ବର ଅଫ କେସେସ ଯୋଉମାନଙ୍କୁ ଆଡମିସନ ଦରକାର ହୁଏ ସେଟା ବଢିଛି ଅଦରୱାଇଜ ଆପଣ କୋଭିଡର ନମ୍ବର ଅଫ କେସେସ ଦେଖିଲେ 2% ଲୋକଙ୍କର ମୃତ୍ୟୁମୁଖ ଯିବାର ଚାନ୍ସ ଥାଏ ୟା ତାଠୁ କମ୍ ଆରାଉଣ୍ଡ 10-15% ରେ ଅଧିକା ହୁଏ ଯୋଉଟା କି ହସ୍ପିଟାଲ ଆଡମିସନ ୟା କେୟାର ଦରକାର ପଡେ ବାକି ଯୋଉ 80-85% ଅଛନ୍ତି ସେମାନଙ୍କୁ ଦରକାର ଆୱାରନେସ୍ ସେନ୍ସିଟାଇଜେସନ୍ ଆଉ ହୋମ୍ ଆଇସୋଲେସନ୍ ୱିଥ୍ ହୋମ୍ କେୟାର ଏଇଟା ହେଲା ମୋର ଇମ୍ପୋର୍ଟାଣ୍ଟ ଯୋଉଟାକି ମେଜରିଟି ଲୋକଙ୍କୁ ଠିକ୍ କରିବ ଆଉ ସେମାନଙ୍କୁ ଯୋଉ ହୋମ୍ ଆଇସୋଲେସନ୍ ବେଳେ କନଷ୍ଟାଣ୍ଟ ମନିଟରିଂ ତାଙ୍କୁ ଦରକାର ହୁଏ ହେଲ୍ଥ ସିଷ୍ଟମ ସହିତ ସେଟା ପାଇଁ ଆମେ ବହୁତ ହିସାବରେ ଚେଷ୍ଟା କରୁଛେ ତା ସହିତ ଦୁଇରେ ଆମର ରହିଲା କି ଲୋକମାନଙ୍କର ବହୁତ ଡର ବହୁତ ଭୟ ରହୁଛି କି ଇଭିନ୍ ମାଇନର କୋଭିଡ ହେଲେ ବି ଲୋକ ମୁଁ ସିଟି ସ୍କାନ୍ କରିଦେବି ଟେଷ୍ଟ କରିଦେବି ଆଡମିସନ ହେଇଯିବି ମୋର କଣ ହେଇଯିବ ଏଇସବୁ ଯୋଉ ଫିଅର ଆଙ୍ଗଜାଇଟି ଷ୍ଟ୍ରେସ୍ ଫ୍ୟାକ୍ଟର ହଉଛି ଏଇଟା ହିଁ ଗୋଟେ ଇନଡାଇରେକ୍ଟଲି ବହୁତ ବଡ଼ ଟୋଲ ନଉଛି ତ ଏଗୁଡାକୁ ଆମେ ଚେଷ୍ଟା କରୁଛେ କେମିତି ଆଲେଭେଟ୍ କରିବା ପାଇଁ ତ ୱାନ୍ ହେଲା ମେଡିକେସନ ସପୋର୍ଟ ସିଷ୍ଟମ ପର୍ଟିକୁଲାରଲି ଯୋଉମାନେ ଘରେ ରହି ହୋମ୍ ଆଇସୋଲେସନ ଟ୍ରିଟମେଣ୍ଟ ହଉଛନ୍ତି ମାଇଲ୍ଡ ସିମ୍ପଟମ୍ସ ଅଛି ଆସିମ୍ପ୍ଟୋମାଟିକ୍ ଅଛନ୍ତି ସେମାନଙ୍କୁ ଆମେ କେମିତି ଠିକ୍ କରିପାରିବା ଦ୍ୟାଟ୍ ଇଜ୍ ଅ ମୋର ଇମ୍ପୋର୍ଟାଣ୍ଟ ସେଥିପାଇଁ ଆମର ଅଛନ୍ତି ଆଡଭୋକେଟ୍ ସନ୍ଦୀପ ମହାପାତ୍ର ଆମେ ମାନେ ସବୁ ମିଶିକି ଭାବିଲେ କି ଦିଟା ଜିନିଷ ଗୋଟେ ଆମେ ତାଙ୍କୁ ମେଡିକାଲ ଆଡଭାଇସ କରିପାରିବା ଯେତେ ପସିବୁଲ ହବ ସବୁ ଡକ୍ଟର ମାନଙ୍କୁ ଏକାଠି କରି ଆଉ ସେମାନଙ୍କୁ ୱେଲନେସ୍ ମାନେ ଲୋକ ଜାଣନ୍ତୁ କଣ ସେମାନେ ଆଇସୋଲେସନ ବେଜରେ କରିପାରିବେ ୟୋଗା ମେଡିଟେସନ ନ୍ୟାଚୁରୋପାଥ ଆଣ୍ଡ ମାଇଣ୍ଡଫୁଲନେସ୍ ସ୍ଟ୍ରେସ୍ ରିଲିଫ ଏସବୁ ଜିନିଷ ପାଇଁକି ଆମେ ସବୁ କରିବା ପାଇଁକି ଏକାଠି ହେଲୁ ଯୋଉଥିରେ କି ଆମର ସବୁଠାରୁ ବେଶୀ ସହଯୋଗ ଆଉ ବେଶୀ କରିଛନ୍ତି ଓଡ଼ିଆ ସମାଜ ଆଉ ପର୍ଟିକୁଲାରଲି ଆମେ ଗୋଟେ କିଛି
ଏଇଭଳି ମାଧ୍ୟମ ନେବା ପାଇଁ ଚାହୁଁଥିଲେ, ଯୋଉଟା ପାଇଁ କି ଆମର ଓଡ଼ିଆ ସମାଜକୁ ଆମେ ବହୁତ କୃତଜ୍ଞ କି ସେମାନେ କରିବା ପାଇଁ କି ହାତ ବଢ଼ାଇଲେ। ଆଉ ସେମାନଙ୍କର ଇନିସିଏଟିଭ ହେବା ପରେ ଆମ ଡକ୍ଟର ମାନେ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଏନ କରିଛନ୍ତି। ଏବେ ଆଜି ସନ୍ଧ୍ୟା ସୁଦ୍ଧା 100 ଡାକ୍ତର ଆମର ଜଏନ କରିସାରିଲେଣି କି ଆମେ ଏଇଭଳି କିଛି ସେବା ଯଦି ଦେଇପାରିବୁ ତ ଏଇ ମୋମେଣ୍ଟରେ ଦେଶ ପାଇଁ କିଛି ସେବା ହେଇପାରିବ। ଓକେ, ଗ୍ରେଟ୍ ୱାର୍କ। ନିଶ୍ଚିନ୍ତ ଭାବେ ସମସ୍ତେ କହିବୁ ଯେ ଆପଣମାନେ ଭଲ ପ୍ରୟାସ କରୁଛନ୍ତି। ଆମ ସହିତ ସନ୍ଦୀପ ମହାପାତ୍ର ଅଛନ୍ତି, ଯିଏକି କାର୍ଯ୍ୟକ୍ରମ ଆୟୋଜକ ଏବଂ ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାଙ୍କ ସଂଗଠନ ଦ୍ୱାରା ବା ଓଡ଼ିଆ ସମାଜ ଦ୍ୱାରା ଏଭଳି ଅନେକ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜନ କରାଯାଇଛି, ଯାହାକି ଓଡ଼ିଶାକୁ କେଉଁଠି ନା କେଉଁଠି ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ଡକ୍ଟର ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ପଛର କ'ଣ ଉଦ୍ଦେଶ୍ୟ ଆପଣ ରଖିଛନ୍ତି, କ'ଣ କ'ଣ ଚିନ୍ତା କରି କ'ଣ ମୁଣ୍ଡକୁ ଜୁଟିଲା ବା କ'ଣ ଚିନ୍ତା ଆସିଲା ଯାହାଫଳରେ କି ଆପଣ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଆୟୋଜନ ପାଇଁ ଚିନ୍ତା କଲେ? ଦେଖନ୍ତୁ, ଓଡ଼ିଆ ସମାଜ ଯୋଉଦିନ ଆମେ ଓଡ଼ିଆ ସମାଜର ସ୍ଥାପନା କରିଛୁ ଗତ 4-5 ବର୍ଷ ଧରିକି, ଓଡ଼ିଶାକୁ ବିଶ୍ୱ ଦରବାରରେ କିଭଳି ଗୋଟେ ଉଚିତ ସ୍ଥାନ ମିଳିବ ତା ନେଇକି ଆମେ ସବୁବେଳେ କାର୍ଯ୍ୟରତ ରହୁଛୁ। ବହୁତ ଗୁଡ଼ାଏ କଲଚରାଲ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦିଲ୍ଲୀରେ ଆମେ କରୁଛୁ, ସୁରତରେ ବି ଆମେ କରୁଛୁ, ଅନ୍ୟ ଜାଗା ମାନଙ୍କରେ ବି କରୁଛୁ, ଯେମିତି କଲିକତା ଅନ୍ୟ ଜାଗାରେ। ତା ଛଡା ଯେତେବେଳେ ଗତ ବର୍ଷ କୋଭିଡର ପ୍ରାରୂପ ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଲୁ ଯେ ଦିଲ୍ଲୀ ଆଉ ଦିଲ୍ଲୀ ପାଖାପାଖି ଯୋଉ NCR ରିଜନ କହନ୍ତି, ସେଠି ଆମ ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ବହୁତ ଗୋଟେ ଦୁରାବସ୍ଥାରେ ଥିଲେ। ସେମାନଙ୍କୁ ଆମେ ସେତେବେଳେ ପ୍ରାୟ ମାସେ 2 ମାସ 3 ମାସ କାଳ ଧରିକି ଡ୍ରାଏ ରାସନ ହଉ, କୁକ୍ଡ ଫୁଡ୍ ହଉ, ସେଗୁଡ଼ା ଆମେ ପ୍ରୋଭାଇଡ କରୁଥିଲୁ। ପ୍ରାୟ ପ୍ରାୟ ଆମେ ଯେତେବେଳେ ଦେଖିଲୁ, ଆକଳନ କଲୁ, ପ୍ରାୟ ପ୍ରାୟ 20,000 ପରିବାରକୁ ଆମେ ସେଭଳିଆ କରିପାରୁଥିଲୁ। ତ ଆମ ଆକଳନ ହିସାବରେ ପ୍ରାୟ ପ୍ରାୟ 50,000 ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିଥିଲୁ। ଆଉ ଇଏ କାର୍ଯ୍ୟକ୍ରମଟା ବର୍ଷ ସାରା ଚାଲିଥାଏ କି କାହାକୁ ଦିଲ୍ଲୀରୁ ଦିଲ୍ଲୀକୁ ଯଦି ଆସୁଛନ୍ତି, କାହାକୁ ଯଦି ମେଡିକାଲ ଆସିଷ୍ଟାନ୍ସ ଦରକାର, ତାହେଲେ ଡକ୍ଟର ଅଶୋକଙ୍କ ଭଳିଆ ବହୁତ ଜଣ ସ୍ୱେଚ୍ଛାସେବୀ ଡାକ୍ତର ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଆମକୁ ସବୁବେଳେ ହେଲ୍ପ କରିଥାନ୍ତି। ଏଇନା ଯୋଉ କରୋନାର ସେକେଣ୍ଡ ୱେଭ୍ ଯୋଉଟା ଆମେ କହୁଛୁ, ଦ୍ୱିତୀୟ ୱେଭ୍ ଯୋଉଟା ଆରମ୍ଭ ହେଲା, ସେତେବେଳେ ସବୁଠୁ ବିପଦଜନକ ସ୍ଥିତି ଯୋଉଟା ହେଲା କି ଡାକ୍ତରମାନେ ମିଳୁନାହାନ୍ତି, ଡାକ୍ତରକୁ କନସଲ୍ଟ କରିବା ପାଇଁ ସମୟ ମିଳୁନି। କାରଣ ଯୋଉ ସିଷ୍ଟମଟା ଅଛି ଆମର ହସ୍ପିଟାଲ ସିଷ୍ଟମ କହନ୍ତୁ କିମ୍ବା ଡାକ୍ତରମାନେ ଯୋଉ ଅଛନ୍ତି, ଲୋକମାନଙ୍କ ପାଖକୁ ସେମାନେ ପହଞ୍ଚି ପାରୁନାହାନ୍ତି, ଲୋକମାନେ ଠିକ ପ୍ରକାରରେ ଠିକ ସମୟରେ ଚିକିତ୍ସା ଆରମ୍ଭ କରିପାରୁନାହାନ୍ତି। ତ ଏଗୁଡା ଯେତେବେଳେ ଆମେ ଅନୁଭବ କଲୁ, ସେତେବେଳେ ଡକ୍ଟର ଚୌଧୁରୀ, ଯିଏକି ଆମ ସାଙ୍ଗରେ ବହୁତ ଦିନରୁ ଜଡିତ, ସେ ଏଇ ସଜେସନଟା ଦେଲେ ଯେ ଆମେ ଗୋଟେ ଏମିତି ଟେଲିମେଡିସିନ ପ୍ଲାଟଫର୍ମ ଆରମ୍ଭ କରିବା, ଯଦ୍ୱାରା କି ଯୋଉ ଇନିସିଆଲ ଷ୍ଟେଜରେ ଲୋକମାନଙ୍କୁ ଆମେ କହିପାରିବା ଯେ ଏଇଭଳିଆ ମେଡିକେସନ ଆପଣ ଆରମ୍ଭ କରନ୍ତୁ, ଏଇଭଳିଆ କଲେ ଆପଣଙ୍କର ଯୋଉ ଜ୍ୱର ହଉଛି କିମ୍ବା ଯୋଉ ଖାସି ହଉଛି ସେଟାକୁ ଆପଣ କଣ୍ଟ୍ରୋଲ କରିପାରିବେ, ଆଉ ସିଚୁଏସନଟାକୁ ଆପଣ କଣ୍ଟ୍ରୋଲ କରିକି ଆପଣଙ୍କୁ ହସ୍ପିଟାଲାଇଜେସନ ପର୍ଯ୍ୟନ୍ତ ଯିବାକୁ ପଡିପାରିବ। ଏହାର ଉଦ୍ଦେଶ୍ୟ ହେଲା ଯେ ଦିଲ୍ଲୀ NCR ଆଉ ଦିଲ୍ଲୀ ବାହାରେ ଯେତେ ଲୋକ ଅଛନ୍ତି, ଓଡ଼ିଆ ହୁଅନ୍ତୁ ଅଣ ଓଡ଼ିଆ ହୁଅନ୍ତୁ, ସେମାନଙ୍କୁ ଆମେ ଏଇଭଳିଆ ଏକ ଟେଲିମେଡିସିନ ପ୍ଲାଟଫର୍ମ ପ୍ରୋଭାଇଡ କରିବୁ, ଯେଉଁଥିରେ କି ସେମାନେ ଫୋନ କରିକି ଡାକ୍ତରଙ୍କ ସହାୟତା ନେଇ ଲୋଡ଼ି ପାରିବେ, ଡାକ୍ତରମାନେ ତାଙ୍କୁ ତାଙ୍କର ଯୋଉ ପ୍ରେସ୍କ୍ରିପସନ କହନ୍ତି, ଯୋଉ ମେଡିକେସନ କହନ୍ତି, ସେଇଟା ଦେଇପାରିବେ। ଆର ଏହାର ଉଦ୍ଦେଶ୍ୟ ହେଲା, ଯୋଉ ସବୁଠୁ ବଡ ଉଦ୍ଦେଶ୍ୟ ହେଲା ଯେ ଆଜିକା ସମୟରେ ଦେଶ ସାରା ଆମେ ଦେଖିବା, ଭାରତବର୍ଷ ସାରା ଦେଖିବା, ଯେ ଗୋଟେ ଭୟର ବାତାବରଣ ଚାଲିଛି, ସମସ୍ତଙ୍କୁ ଗୋଟେ ଲାଗୁଛି ଯେ ଆମ ପାଖରେ କେହି ନାହାନ୍ତି, ଆମକୁ ସହାୟତା କରିବା ପାଇଁ କେହି ନାହାନ୍ତି। ଆଉ ଏଇ ଯୋଉ ଯେତେବେଳେ ଏଇ ମନୋଭାବଟା ଆସେ, ସେଇଟା ସେ ରୋଗକୁ ଆହୁରି ବଢେଇ ଦିଏ। ଏଇଟା ମାନେ ମୁଁ କହୁନି, ଏଟା ସାଇକୋଲୋଜିକାଲ ଷ୍ଟଡିଜ ବହୁତ ପ୍ରକାର କରାହେଇଛି, ସେଥିରୁ ଜଣାପଡେ ଯେ ଉଚିତ ସମୟରେ ଯଦି ଠିକ କନସଲଟେସନ ମିଳିଗଲା, ମହାପାତ୍ର ଟିକେ ଅଟକାଇବାକୁ ଚାହିଁବି। କମିଶନ ପୋଲିସ ବା ସିପିଙ୍କର ପ୍ରେସ୍ ମିଟ୍ ଆସୁଛି, ସିଧାସଳଖ ନେଇ ଚାଲୁଛୁ। ଆପଣଙ୍କ ମାଧ୍ୟମରେ ଏ ଦ୍ୱୈତ ନଗରୀର ଜନସାଧାରଣଙ୍କୁ ଏ ୱିକେଣ୍ଡ ସଟ୍ଡାଉନରେ ପୋଲିସ, ମ୍ୟୁନିସିପାଲ କମିଶନ ଏବଂ ଅନ୍ୟ ସମସ୍ତ ସରକାରୀ ଏଜେନ୍ସିକୁ ସହାୟତା କରିବାକୁ, ଏ ଯେଉଁ କୋଭିଡ ନିର୍ଦ୍ଦେଶାବଳୀ ମାନି ଚଳିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଆଜି ରାତିର ଯେଉଁ ନାଇଟ୍ କର୍ଫ୍ୟୁ 9ଟା ବେଳୁ ଆରମ୍ଭ ହେବ, ଏହା ୱିକେଣ୍ଡ ସଟ୍ଡାଉନ୍ ମିଶିଲେ ସୋମବାର ଦିନ ସକାଳ 5ଟା ଯାଏଁ ଜାରି ରହିବ। ଏଥିରେ ରାଜ୍ୟ ସରକାର ଆଜି କିଛିଟା ଏକ୍ସେମ୍ପସନ୍ ଆଣିଛନ୍ତି, ଶନିବାର ଆଉ ରବିବାର ସକାଳେ ଘଣ୍ଟେ ଘଣ୍ଟେ 5ରୁ 6ଟା ବିଶେଷ କରି ମର୍ଣ୍ଣିଂ ୱାର୍କ ଓ ଫିଜିକାଲ ଆକ୍ଟିଭିଟିଜକୁ ଆଖି ଆଗରେ ରଖି କଟକଣାକୁ କୋହଳ କରିଛନ୍ତି, କିନ୍ତୁ ବାକି ଯେଉଁ କଟକଣା ସେଇଟା ଜାରି ରହିବ। ଏଇ କଟକଣା ମଧ୍ୟରେ ଅନେକ ଏକ୍ଜେମ୍ପ୍ଟେଡ୍ କ୍ୟାଟେଗୋରୀ ଅଛି, ଯେଉଁଟାକି ଜୀବନ ଜୀବିକା ଯେଉଁ କଥାଟା ଉଠିଥିଲା ପ୍ରଥମରୁ, ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଆମର ଏଇ କଟକଣା କୋହଳ ରହିବ।
आउ गोटे कथा हला जे एथिपाई कोनोसी प्रकार पास रो व्यवस्था नाही जो फील्ड रे थिबा जो समस्त पुलिस अधिकारी को आमे जणै दैछु से माने प्रॉपर्ली वेरीफाई करी ए एग्जेम्प्टेड कैटेगरी रो लोकन को मूवमेंट करबा को बा यातायात करबा को अलाउ करे ए द्वैतनगर रे ए शटडाउन पालन करबा पई पुलिस प्रशासन तरफ रु आमे विस्तृत व्यवस्था करिछु कटक रे 25 टी जगह रे नाका जारी रहिबो एवं भुवनेश्वर रे 43 टी जगह रे नाका जारी रहिबो एई नाकार गोटे विराट दायित्व रहिबो जे लोकंकर मूवमेंट जेमिति न हो ताकु सेमाने देखिबे जोटी मूवमेंट होउची लोकंकु चेक करी मूवमेंट रो कारण जानी कि ताकु एग्जेम्प्टेड कैटेगरी हेतिले ताकु अलाउ करिबे एई समय रे आमर पीसीआर मोबाइल आमर जो इको मोबाइल आसीची थाना गाड़ी एसीपी को गाड़ी ए समस्ते पेट्रोलिंग करी ए शटडाउन को ठीक भाव में कार्यकारी करने को चेष्टा करें जनसाधारण साहय आमर एकांत काम्य कहीं ना समस्या पुलिस नुहे यहाँ समग्र द्वैतनगर जनसाधारण समस्या केमी ए कोविड संक्रमण को प्रतिहत कर तेणु मुझे आपण मानम द्वैतनगर समस्त नागरिक को अनुरोध करी जे से जो विकेंड शटडाउन आसंता काली आउ पर दिन रहिबो जोटा आज राति जारी रहिबो से ताकु पालन करिवारे प्रशासन पुलिस प्रशासन को सहायता कर सर 9टा रे कर्फ्यू होतला 8टा बेळ कु दुकान बंद करिया पई कहतला किंतु काली छु एतले सकाळे बणिवा पई कि समय फाका आछि कि जो अमान्य रहिबे बणिवा कु फेरुछु पार्क जाय कु फेरुछु एक्सरसाइज करुछु समान को कहियो आमे सब बेळे कहिछु अमान्य के विरुद्ध कार्यानुष्ठान हबो बहुत फाइन अपन जानिछंती फाइन जो आधार परिमाण बेस बढ़ी जोटी आम अमान्या देखु फाइन आदाय करुचु आवश्यक स्थल आहरी कठोर दंड करुचु अनेक जगार जो दुकान बजार विशेषकर ये कर्फ्यू पूर्व जबरदस्ती खोला रखिलु आम दुकान बजार को बंद करुचु आवश्यक स्थल सिल कर सब बड़ कथा हम आम आशा करूँ द्वैतनगर नागरिक आमको मानते साजु तर कारण कौन खाली एनफोर्समेंट जथेष नुहे जदि आम निजे यही जो कोविड कटकणा को पालन न करिबा बा कोविड एप्रोप्रिएट बिहेवियर देखेबानी असुविधा रे आमे माने पड़िबा आउ आमर जो एनफोर्समेंट एजेंसी हिसाब से जो दायित्व अच्छी ताको आवश्यक स्थले आमे अत्यंत कठोर भाव रे पालन माने कार्यानुष्ठान नबु ताको भित्ति करबे ए सब जिंस भितरे सरकार बहुत क्लियरली कहिसंती केमिति को जगह रे एग्जेम्पशन दिया प्रथम निश्चय भाव में आम यू एंटायर आरेंजमेंट हो कटक प्राय 12 प्लाटून फोर्स 100 पाखापाखी अफिसर लगी भुवनेश्वर रे 20 तो सौमेन्द्र प्रियदर्शी कटक भुवनेश्वर पुलिस व कमिशनर पुलिस सीपी जे एक प्रेस मीट करुते आसंता काली जेहेतु सप्ताहांत शटडाउन अच्छी समग्र राज्य में तेणु क्योंभली भाव पुलिस तरफ कठोर कार्यानुष्ठान जदि कौन लोक आईन को अमान्य करती कटकणा को पालन न करती तो पुणि थे फेर आलोचना को आम आलोचना करुच्चे ओडिया समाज के भाव नुआ दिल्ली में कोविड केयार अर्थात के भाव टेलीमेडिसिन शो करुच्छी लोकों भितर भय को दूर करुच्छी आम सहित अच्छा संदीप महापात्र जैकि आयोजक अच्छा आम सहित डाक्टर अशोक चौधरी अच्छा श्रीयुक्त महापात्र आपंठ जानवाक पुणि थे चाहिए जो प्रकृति में केवेठ यह आरंभ है जदिव आम पाखे सूचना अच्छी आज संध्या 6टे आप किसी लोकों सहित डायरेक्ट टेलीफोन मध्यम डाक्तरों वार्तालाप कराइए तो जानवाक चाहूँ जी चिंता केवेठ आसला आज प्रथम थर पर यह कार्यक्रम आरंभ हो जदि आज आरंभ होते दिन पर्यंत आप कंटिन्यू करेंगे कार्यक्रम को आज यार गोटे आम शुभारंभ करूँ शुभारंभ कार्यक्रम रे आमे बहुत विशिष्ट अतिथि मानक निमंत्रण करछु श्री सत्यानंद मिश्र जी आम चीफ इनफर्मेशन कमिशनर एक रिटायर्ड थी सी रही है पद्मश्री एस के आचार्य किट यूनिवर्सिटी चांसलर सी रही है तपर जो टेलीमेडिसिन प्लेटफर्म आम व्यवहार करू जो मैंने कि आम संगे हाथ मिलती आशुल्क भाव से सेवाटा जोगेबे जो सीईओ वर्ल्ड सीईओ मिस्टर कलो सीए भी रही है पॉल कलो सीए रही है डॉक्टर अशोक चौधरी से जो कार्यक्रम हाथ को नहीं भाव में इम्प्लीमेंट कर आज यार शुभारंभ हम आमको जो सूचना मिली जो टेलीमेडिसिन प्लेटफॉर्म जो मैंने प्रोवाइड कर अनुसार लोक मान कल आसवा आरंभ हो गला तो आम यही भाईपर कि आज जो शुभारंभ पर ही आम लोक जावाक चेस्टा करूँ कितु गोटे जो फुल फ्लेजेड कहते आम आउ दिन दि दिन भितर फ्लुट करूँ ये भितर भी जी कल आसो क्या किसी इमरजेन्सी रिक्वयरमेंट रही है निश्चित भाव प्रयास कर टेलीकनसल्टेसन टाइम
ଆଉ ଇଏର ଯୋଉ ଯୋଉ ଭାବିବା କଥାଟା ଯୋଉ ଆପଣ ପଚାରିଲେ କି ଆମେ କେବେଠୁ ଭାବିଲୁ କି ଏଇଟା କରିବୁ, ଗତ ସପ୍ତାହେ ତଳେ ଯୋଉ ଭୟାନକ ପରିସ୍ଥିତି ଆମେ ଦେଖିପାରୁଛୁ ଭାରତବର୍ଷ ସାରା, ସେତେବେଳେ ଆମେ କଥାବାର୍ତ୍ତା ଆରମ୍ଭ କଲୁ ଡକ୍ଟର ଅଶୋକ ଚୌଧୁରୀଙ୍କ ମାଧ୍ୟମରେ। ଆମେ ଯେତେବେଳେ ଜାଣିଲୁ ଯେ ଏଭଳିଆ ଗୋଟେ ପ୍ଲାଟଫର୍ମକୁ ଆମେ ଉପଯୋଗ କରିପାରିବା, ଆଉ ଯେହେତୁ ଓଡ଼ିଆ ସମାଜ ଆଜିକାର ସମୟରେ ଦିଲ୍ଲୀ ଆଉ ଦିଲ୍ଲୀ ଏନ୍ସିଆର ତଥା ଭାରତବର୍ଷ ସାରା ଆମ ସାଙ୍ଗରେ ବହୁତ ଗୁଡ଼ାଏ ସ୍ୱେଚ୍ଛାସେବୀ ସଂଗଠନ ସ୍ୱେଚ୍ଛାସେବୀ ବ୍ୟକ୍ତିତ୍ୱ ବି ଯୋଡ଼ି ହେଇଛନ୍ତି, ତ ଆମେ ସେଟା କହିଲୁ ଯେ ଆମେ ୟା ମାଧ୍ୟମରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସୂଚନା ଦେବୁ, ସୂଚିତ କରିବୁ ଯେ ଏଭଳିଆ ଗୋଟେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆପଣଙ୍କୁ ଯଦି କିଛି ଦରକାର ଟେଲିକନସଲଟେସନ ବା ମେଡିକାଲ କନସଲଟେସନ ତାହେଲେ ଆପଣ ଏଇ ନମ୍ବର ଗୁଡ଼ାରେ କରିପାରିବେ। ଆଉ ଯୋଉ ସମୟ ସୀମା ଆପଣ କହୁଛନ୍ତି ଏଇଟା ଚାଲିବ, ଏବେ ତ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଇଏ କୋଭିଡର ଯୋଉ ପ୍ରାଦୁର୍ଭାବଟା କମିନି, ତ ମୁଁ କହିବି ବର୍ଷେ କାଳ ଆମେ ଭାବିଛୁ ଯେ ଏଇଟାକୁ ଚଲିବୁ। ଯେମିତି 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 ସମୟ ବଢିବ ଆମେ ଆପଣଙ୍କ ମାଧ୍ୟମରେ ବି ଆମର ଡାକ୍ତର ବନ୍ଧୁମାନେ ଯେଉଁମାନେ ଓଡ଼ିଶାରେ ବି ଅଛନ୍ତି ତାଙ୍କୁ ବି ଆମେ ଅନୁରୋଧ କରିବୁ ଯେ ଯଦି ଆପଣଙ୍କ ପାଇଁ ଟିକେ ସମୟ ଅଛି ତାହେଲେ ଆପଣ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଯଦ୍ୱାରା ଗୋଟେ ମହତ କାର୍ଯ୍ୟ ଆପଣ କରିପାରିବେ। ଆଜିକାର ସମୟରେ ଯୋଉ ବିଚିତ୍ର ପରିସ୍ଥିତି ଗୋଟେ ଆମେ ଫେସ୍ କରୁଛୁ, ଯୋଉଠି ଲୋକଙ୍କୁ ଯୋଉ ବେସିକ୍ ନିଡ୍ସ ଗୁଡା ମିଳୁନି, ଡାକ୍ତରଙ୍କ ସାଙ୍ଗରେ କଥା ହେଲେ ରୋଗୀର ଯାହା କହନ୍ତି କି 50% ତାର ଦୁଃଖ ସରିଯାଏ, ସେଇ କଥାଟା ବି ସେ ହେଇପାରୁନି। ତ ଏହାକୁ ଆପଣ ଟିକେ ମୁହେୟା କରିବା ପାଇଁ ଆପଣଙ୍କ ମାଧ୍ୟମରେ ବି ଆର୍ଗସ ଚ୍ୟାନେଲ ମାଧ୍ୟମରେ ବି ଓଡ଼ିଶାରେ ଥିବା ଓଡ଼ିଶା ବାହାରେ ବି ଥିବା ଓଡ଼ିଆ ହୁଅନ୍ତୁ ଅନ ଓଡ଼ିଆ ଡାକ୍ତର ହୁଅନ୍ତୁ ସେମାନେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଯଦ୍ୱାରା କି ଏଇ ଯୋଉ ଆମେ ଆରମ୍ଭ କରିବାକୁ ଯାଉଛୁ ତା ବହୁତ ଗୁଡ଼େ ମାନେ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ତାର ସୁଫଳ ପାଆନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ। ଓକେ, ଡାକ୍ତର ଅଶୋକ ଚୌଧୁରୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଦିଲ୍ଲୀରେ ପ୍ରାୟତଃ ଯାହା ସୂଚନା ଆସି ପହଞ୍ଚୁଛି ଯେ ମେଡିକାଲରେ ବେଡ୍ ନାହିଁ, ଅକ୍ସିଜେନର ଅଭାବ ରହିଛି, ଲୋକେ ବେଡ୍ ନ ପାଇ ବାହାରେ ହନ୍ତସନ୍ତ ହେଉଛନ୍ତି, ଯଦି ଏଭଳି କ'ଣ କୌଣସି ରୋଗୀ ଆପଣଙ୍କର ପରାମର୍ଶ ମାଗନ୍ତି ଅନଲାଇନ୍ରେ ଯେତେବେଳେ କଲ୍ କରିବେ ଆପଣଙ୍କୁ, ତ ଆପଣ କ'ଣ ପରାମର୍ଶ ଦେବେ? ଦେଖନ୍ତୁ, ଏଇଟା ସେଥିପାଇଁ ଆମେ ଏଇଟା ଟେଲିମେଡିସିନ ପ୍ଲାଟଫର୍ମରେ ନେଉଛେ, ତ ଟେଲିମେଡିସିନ ପ୍ଲାଟଫର୍ମରେ ଗଭର୍ଣ୍ଣମେଣ୍ଟର କେତୋଟି ଗାଇଡଲାଇନ୍ସ ଅଛି, ତ ସେ ଅନୁସାରେ ତ ଏଠୁ ଆମେ କୁହାଯାଏ କି ଆଗ ପ୍ରଥମରେ ହିଷ୍ଟ୍ରି ତାଙ୍କର ତାଙ୍କ ସହିତ କଥା ହେଲା ଭିତରେ ଯଦି ଜାଣିହେବ, ତା ସହିତ ତାଙ୍କର ରିପୋର୍ଟ ଏସବୁକୁ ଆମର ଏଇ ଯୋଉ ଭର୍ଚୁଆଲ ପ୍ଲାଟଫର୍ମ ଅଛି ଏଥିରେ ବହୁତ ବଢେଇକି ଦେଖିହେବ, ଭିଡିଓ କନଫରେନ୍ସ ମାଧ୍ୟମରେ ପେସେଣ୍ଟକୁ ଦେଖିହେବ, ତାଙ୍କର ରିପୋର୍ଟ ସବୁ ଆସିପାରିବ, ତ ସେଠୁ ଆନାଲିସିସ୍ କଲେ ସେ ପେସେଣ୍ଟକୁ ଆମେ ମାଇଲ୍ଡ ୟା ଆସିନୋମାଟିକ କାଟାଗୋରୀ ରଖିପାରିଲେ ସେମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ଆଡଭାଇସ୍ କରିବା କେୟାର ନେବା ପାଇଁ, ଆଉ ଆମର ଯେହେତୁ ହେଲ୍ପଲାଇନ୍ ଏଥିରେ ରହିବ, ଆଉ ଆୟୋଜକ ଯଦି ଅଛନ୍ତି ସନ୍ଦୀପ ମହାପାତ୍ର ସାର୍, ତ ଏମାନେ ସବୁ ତାଙ୍କୁ କୋଅର୍ଡିନେଟ୍ କରିକି ୱିଲ୍ କ୍ଲୋଜଲି ମନିଟର ଦେବେ। ବାକି ରହିଲା ଯୋଉ ଆପଣ କହିଲେ କି ଅଧିକା ଯୋଉମାନେ ସିରିୟସ୍ ଯୋଉମାନଙ୍କୁ ହସ୍ପିଟାଲ ଆଉ ବେଡ୍ ଦରକାର ହବ, ଆମେ ତାଙ୍କୁ କେମିତି ମେଡିସିନ୍ସ ନେଇ କେତେ ଜଲ୍ଦି ହସ୍ପିଟାଲ ଯାଇପାରିବେ, କୋଉଠି ନିୟର ବାଇ ହସ୍ପିଟାଲ ଯାଇପାରିବେ, ସେ ପ୍ରକ୍ରିୟାରେ ଆମେ କିଛି ଗାଇଡାନ୍ସ ଦେଇପାରିବୁ। ଯେହେତୁ ଦିଲ୍ଲୀରେ କଣ୍ଡିସନ ବହୁତ ଖରାପ, ଆମେ ତ କାହା ପାଇଁ ବେଡ୍ ଆଉ ଅକ୍ସିଜେନ୍ ଆରେଞ୍ଜ କରିପାରିବୁ ନାହିଁ, ବଟ୍ ଆଟଲିଷ୍ଟ ସେମାନଙ୍କୁ ସିଗ୍ନାଲ ଦବୁ କି ରେଡ୍ ଫ୍ଲାଗ୍ ସାଇନ୍ ଦବୁ କି ନାହିଁ, ଏବେ ଜିନିଷ ଯୋଉଟା ଅଛି ମେଡିସିନ ଦ୍ଵାରା ଘରୁ ରହିକି କଣ୍ଟ୍ରୋଲ ହବାଟା କଷ୍ଟ ହେଇପାରେ, ଆପଣ ଏନିହେଉ ଯାଆନ୍ତୁ। ତେଣୁ ଏସବୁ ଜିନିଷ ଜଣାପଡ଼ିବ ଆମର କ୍ଲିନିକାଲ ହିଷ୍ଟ୍ରି ପେସେଣ୍ଟକୁ ଭର୍ଚୁଆଲି ଦେଖିଲା ସହିତ ତାଙ୍କର ରିପୋରୟ ଆନାଲିସିସ୍ କରି ଡକ୍ଟର ମାନେ ତାଙ୍କର ଯୋଉ ଅଛନ୍ତି ସେମାନେ ଟେଲିମେଡିସିନ ମାଧ୍ୟମରେ ସେଇଟା ଦେବେ, ଆଉ ଯୋଉଟାକି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ହିସାବରେ ସେମାନେ ପ୍ରେସ୍କ୍ରାଇବ୍ ସଜେସନ୍ସ ଆଣ୍ଡ ଗାଇଡାନ୍ସ ଦେବେ। ଡକ୍ଟର ଚୌଧୁରୀ, ଆ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାରେ ମଧ୍ୟ ଅନେକ କେସ୍ ଏଭଳି ସାମ୍ନାକୁ ଆସୁଛି, କୁହାଯାଉଛି ଯେ ଆଗକୁ ଓଡ଼ିଶାରେ ସ୍ଥିତି ମଧ୍ୟ ଜଟିଳ ହୋଇପାରେ, ଦୈନିକ 25,000ରୁ ଅଧିକ ସଂକ୍ରମଣ ମଧ୍ୟ ସାମ୍ନାକୁ ଆସିପାରେ, ତ ଏଭଳି ସ୍ଥିତିରେ ଓଡ଼ିଶାରେ ମଧ୍ୟ କିଛି ଚିନ୍ତା ବଢ଼ିଲା ଭଳି ଆପଣଙ୍କୁ ଲାଗୁଛି? ଡେଫିନେଟଲି, ମୁଁ ଆପଣଙ୍କୁ ଆଉ ଗୋଟେ ଗଣମାଧ୍ୟମରେ ଥିଲି ସେଥିରେ କହିଥିଲି କି ଯୋଉ ପ୍ରୋବ୍ଲେମ ଆମର ଏଠି ଦିଲ୍ଲୀରେ ହେଲା, ଇଟ୍ ଇଜ୍ ଅଲ୍ ବିକଜ୍ ଅଫ୍ ଏ ପୁଅର ଷ୍ଟ୍ରାଟେଜି, ତ ଆମକୁ ଏବେଠୁ ପ୍ଲାନ ବନେଇବାକୁ ପଡିବ କି ଆମକୁ ଭାବିବାକୁ ପଡିବ, ଯେହେତୁ ପୋଷ୍ଟ କେସ୍ ଆମେ ଭାବୁଛେ ଓଡ଼ିଶାରେ ହଉ ଦିଲ୍ଲୀରେ ହଉ, ଦିଲ୍ଲୀରେ ଯେମିତି କହିଲେ କି 1/3 ଆମେ ଯେତିକି କେସ୍ ଟେଷ୍ଟିଂ କରୁଛେ 1/3 ପଜିଟିଭ ହଉଛି, ତ ଯେମିତି ଆମେ ସପୋଜ ଓଡ଼ିଶାର ପପୁଲେସନକୁ ଆମେ ଆଖିରେ ରଖି ଆମେ କାଲକୁଲେଟ୍ କରିବା କି ଏତିକି ଲୋକ ଆମର ପପୁଲେସନ ଆଣ୍ଡ ୱି ଥିଙ୍କ ଦ୍ୟାଟ୍ କି 1/3 ମେ ବି ଇନଫେକ୍ଟେଡ୍ ଆଟ୍ ଏନି ପଏଣ୍ଟ ଅଫ୍ ଟାଇମ୍, ଆଉ ସେମାନଙ୍କ ଭିତରୁ ମେ ବି 20-30% ୟା 30% ମେ ନିଡ୍ ହସ୍ପିଟାଲାଇଜେସନ, ତ ସେ ଅନୁସାରେ ଆମେ ନମ୍ବର କାଲକୁଲେଟ୍ କରି ଆମେ ଯଦି ତାଙ୍କ ପାଇଁ କି ଷ୍ଟ୍ରାଟେଜି ବନେଇ ପାରିବା, ତାପରେ ଆମର ହସ୍ପିଟାଲ ବି କାଟାଗୋରି ହେଇପାରିବ, ଯୋଉଠି କମ୍ ଫାସିଲିଟିଜ ଅଛି ସେଠି ଆମକୁ ଚାହିଁଲେ ମାଇଲ୍ଡ ସିମ୍ପଟମ୍ସ ମାନଙ୍କୁ ଆମେ ରଖିପାରିବା, ଯୋଉମାନେ ଭେରି ସିଭିୟର ସ୍ପେଶାଲାଇଜ ହସ୍ପିଟାଲ୍ସ ଆଇସିୟୁ ଫାସିଲିଟି ହସ୍ପିଟାଲ ସେଠିକି ନବା, ଆଉ ତାର ସପୋର୍ଟ ମେକାନିଜମ୍ ବି ଷ୍ଟ୍ରଙ୍ଗ କରିବା କି କୋଉଠି ମେଡିସିନ୍ସ କୋଉଠି ଅଦର ସପୋର୍ଟିଭ ଡ୍ରଗ୍ସ ଆଉ ଏସବୁ ଜିନିଷ କେମିତି ଦେଇପାରିବା,
तापर जो माने घरे रहबे एसिम्प्टोमेटिक माइल्ड सेमन पे एक्सटेंसिव इन्फेक्शन जो हमरो इनफॉरमेशन एजुकेशन एंड कम्युनिकेशन एक्टिविटीज तमनो जणे परबे सिम्पटम्स कने मॉनिटरिंग हे परबो तो हमको एटा मल्टी प्रोंग अप्रोच जोटा की स्ट्रेटजी एबेटू ही करबा को पड़िबो मैक्सिमम नंबर ऑफ केसेस केते हे परबो हम आकलन करले को स्ट्रेटजी हम ताको अपनेबा आ सेटा को हम केमिति एबेटू तयार कर रखबे कि हमको लास्ट मोमेंट रे माने हड़बड़े की किसी करबा को पड़िबो नहीं तो डेफिनेटली हमको एबेटू प्लान बनेबा पड़िबो जेहेतु मुंबई रे हला केसेस दिल्ली रे हला केसेस सेते बळे हमो को ओडिसा को गोटे बढ़िया वार्निंग सिग्नल आ गोटे मॉडल भी मिलला कि मानको देखी करी आमे कोनटा करले आमे एसो सिचुएशन को फेस नहीं करियो पर पर तो डेफिनेटली ओडिसा को हमर एबेटू ही आवर प्लान एंड स्ट्रेटजी बनया पड़ो जोटा कि सरकार मध्ये करू छंती एंड समय हले जणा पड़िबो कि हम ओडिसा तो सबटु भलो अछि डिजास्टर मैनेजमेंट रे आ एटा गोटे एपीडब्ल्यूएस इमरजेंसी लाइक ए डिजास्टर तो डेफिनेटली हम ओडिसा सक्सेसफुल हबो आ हम वेल प्रिपेयर्ड हबा दरकार नॉट ए कॉन्फिडेंस बट विथ ए स्ट्रेटजी एंड बीइंग कॉन्फिडेंट एति कहबे ओके तो आम सहित डाक्टर प्रशांत महांती अच्छा डाक्टर महांती आपण को स्वागत करुच्छे आलोचना को आपड़ वर्तमान दिल्लीर स्थित को केमती देखुं ओडिया समाज ये जो प्रयास करुच्छे टेलीमेडिसिन शो कर आज अनेक लोक व्यक्तिगत भाव फोन कल परामर्श आपठू नहीं पारे आपण ये चिंताधारा को कम भाई देखुं प्रयास को कम भाई देखुं दिल्लीर स्थित बर्तमान कौन आपण नजर प्रथम तो मुझे समस्त को आपण को धन्यवाद जनइबी ओडिशा समाज को एंड ओडिशा समाज जो ट्रस्टी आम मेंबर मैंने अच्छा से मैं धन्यवाद जनइबी कि आम ओडिशा समाज सहित मिसिकी एवं आमर किसी डॉक्टर जमी डॉक्टर अशोक चौधरी ये डॉक्टर मान सहित मिसिकी आम टेलीमेडिसिन संस्थाटा को केमी आग को नवा बर्तमान जो सिचुएशन डॉक्टर चौधरी कहले कि नंबर ऑफ केसेस बहुत बढ़ी जाइए दिल्ली एवं मुंबई मेट्रो सिटी होकरी एंड नाउ लक्ष लक्ष लोक घरे रही होम क्वारंटाइन रही घर रही एक्चुअली कौन सी डाक्तर सेवा मिलूनी कि कनेक्ट कर डॉक्टर सहित कंटाक्ट कर बहुत डिफिकल्ट हो वर्तमान टेक्नोलॉजी माध्यम रे टेलीमेडिसिन जोटा मुझे किसी पूर्व वीडियो विषय कह वीडियो हेल्थ गोटे हूँ टेलीमेडिसिन कंपनी नुआ इंडिया को आ ये हूँ आम चार वर्ष है इस्टोनिया आरंभ होने इस्टोनिया विषय जानते इस्टोनिया हूँ वर्ल्ड नंबर वन डिजिटल हेल्थ कंट्री तो बहुत सिंपल टेक्नोलॉजी प्लेटफॉर्म द्वारा आम पेशेंट मानक डॉक्टर मान सहित केमी कनेक्ट करहब कनसल्टेसन करहब से अभ्यास नहीं प्रोग्रामा अभियान आरंभ हो जाए एंड मु बहुत कॉन्फिडेंट आमर खाली ओडिशा लोक नुहे सारा भारत सारा लोक आमको बहुत हेल्प कर प्लस आम सहित जो डॉक्टर डाक्तर मैंने अच्छा खाली ओडिशा नुहे ओडिया डाक्तर प्लस अन्य डाक्तर मैंने भी आम सहित जोड़ित तो ओडिशा डाक्तर मान को आम अनुरोध करूँ समस्ते ये जॉइन करूँ पार्टिसिपेट करूँ एंड लेट अस ऑल फाइट दिस कोविड टुगेदर तो लोकों भितर जो भय अच्छे से भय को कमी दूर कर डॉक्टर डॉक्टर महांती कारण लोके कोविड रोग द्वारा जितके आक्रांत होती किंतु भय द्वारा ताठू अधिक आक्रांत होती देखो भय तो समस्त पाखे अच्छी कि सल्यूशन यार है एक तो बर्तमान आम गवर्नमेंट तरफ बहुत एडवोकेसी हूँ वैक्सीन नापी तो जो मैंने 45 एंड एबव निश्चय आई विल रिक्वेस्ट कि समस्त जाए वैक्सीन टाक नि फर्स्ट मे रु 18 तारीख पर वैक्सीन नि वैक्सीन नाला भी आम गोटे सैटिस्फेक्शन आस कि आम टे प्रोटेक्शन हबु किंतु ता छड़ा भय सहित निजे आम कमी सावधान रही पार से सावधान आम कौन कौन कर सो नंबर वन समस्त आम मास्क यूज करवा बहुत जरूरी सोशल डिस्टेंसिंग मेंटेन करवा बहुत जरूरी आवश्यकता न पड़े घर बाहर जावा कौन से दरकार ना जदि नित्यांत दरकार आ समस्त घर एकाथर बाहर दरकार ना आम घर बाहर जावा कौन पर दरकार आम खाली किसी पनीपरिया कि कौन से मेडिसिन आने दरकार पड़ो कि कौन से जातीय जदि हस्पिटल एडमिट अच्छे किसी मेडिसिन ये सब संग्रह करने जी मिनिमम दरकार पड़ो से आम बाहर जावा दरकार अदरवाइज घरे रहा बेटर किसी डरिया दरकार ना बहुत सारा घर मेडिसिन जमी आम प्रतिदिन स्टीम नेवाटा बहुत जरूरी प्रतिदिन गरम पानी रे गार्गलिंग करवाटा बहुत जरूरी सो निजे आम प्रिकॉशन नहीं करी निजुकु सेफ सेफ रखिबा
ଭୟ ସମସ୍ତଙ୍କ ପାଖରେ ରହିବ, କାରଣ ଏଇ ରୋଗଟିଏ କିନ୍ତୁ ଆମର ଇଣ୍ଡିଆରେ ପର୍ଟିକୁଲାରଲି ମେଡିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ। ୱି ଆର୍ ଲକି ଟୁ ହାଭ୍ ଆୱାର ଡକ୍ଟର୍ସ ଲାଇକ୍ ଡକ୍ଟର ଅଶୋକ ଚୌଧୁରୀ ହୁ ଆର୍ ୱେଲ୍ କମ୍ପିଟେଣ୍ଟ ଟୁ ମ୍ୟାନେଜ୍ ପେସେଣ୍ଟସ୍, ଆଣ୍ଡ ସେମାନେ ବହୁତ ଟ୍ରିଟମେଣ୍ଟ ପ୍ରୋଟୋକଲ୍, ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ILBSରେ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ଏମ୍ସର ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ଆପୋଲୋର ବି ଅଛି। ସୋ ବହୁତ ଲୋକ ଭଲ ହିଁ ଆସୁଛନ୍ତି, ତେଣୁ ଏତେ ଭୟ ପାଇବା ଦରକାର ନାହିଁ। ମାନସିକତା ବି ବହୁତ କି ମେଣ୍ଟାଲ ଷ୍ଟ୍ରେଙ୍ଥ ଫର୍ ଏ ପେସେଣ୍ଟ ଆଜ୍ ୱେଲ୍ ଆଜ୍ ଫର୍ ଦ କମନ୍ ପିପୁଲ୍ ଦରକାର। ତ ସମସ୍ତେ ଆମେ ଯେମିତି ଷ୍ଟ୍ରଙ୍ଗ ହେଇକି ରହିବା ଏଇ ଟାଇମ୍ରେ ବହୁତ ଦ୍ୟାଟ୍ସ ଅ ନିଡ୍ ନିଡ୍ ଅଫ୍ ଦ ଆୱାର। ଓକେ, ସନ୍ଦୀପ ମହାପାତ୍ର ଆମ ସହିତ ଅଛନ୍ତି, ଯିଏକି ପ୍ରୋଗ୍ରାମର ଆୟୋଜକ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଟେଲିମେଡିସିନ୍ ସହ ଯେଉଁ ପ୍ରୋଗ୍ରାମଟି ଆପଣ କରୁଛନ୍ତି ତାହା କେବଳ ଦିଲ୍ଲୀବାସୀଙ୍କ ପାଇଁ ନା ପର୍ଟିକୁଲାରଲି ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ପାଇଁ? ନାଇଁ ନାଇଁ, ଆମେ ଆମର ଯୋଉ ପ୍ରୟାସଟା ହଉଛି, ଆଉ ଯେମିତି ପ୍ରଶାନ୍ତ ବାବୁ ଏଇନେ ଆପଣ କହିଲେ ଯେ ଆମ ସାଙ୍ଗରେ ଓଡ଼ିଆ ଅଣ ଓଡ଼ିଆ ଭାଷାଭାଷୀ ଡାକ୍ତର ଯୋଡ଼ି ହେଇଛନ୍ତି, ଆଉ ଇଏ ଯୋଉ ଟେଲିମେଡିସିନ କାର୍ଯ୍ୟକ୍ରମଟା ଆମେ ହାତକୁ ନେଇଛୁ ସେଟା ସମସ୍ତଙ୍କ ପାଇଁ, ଭାରତବର୍ଷରେ ଯୋଉ ବି ଲୋକଙ୍କ ଦରକାର, ଆମର ଯୋଉ ଆମେ ସୋସିଆଲ ମିଡିଆରେ କହନ୍ତୁ କିମ୍ବା ବାକି ଯୋଉ ପବ୍ଲିସାଇଜ୍ କରୁଛୁ ସେଥିରେ ଆମେ ନମ୍ବର ଦେଇଛୁ, ସେ ତିନିଟା ନମ୍ବରରେ ସେମାନେ କଲ୍ କରିପାରିବେ। ଗୋଟେ ଟାଇମ୍ ଫିକ୍ସ ହେବ, ସବୁଦିନ 6ଟାରୁ 8ଟା ଲୋକ କଲ୍ କରିକି ପ୍ରାୟର ଆପଏଣ୍ଟମେଣ୍ଟ ନେଇକି ସେମାନେ ଡାକ୍ତରଙ୍କ ସାଙ୍ଗରେ କନସଲଟେସନ୍ କରିପାରିବେ। ତ ଏଥିରେ କୌଣସି ବି ବାଛ ବିଚାର ନାହିଁ, ଓଡ଼ିଆ ଲୋକ ବି କରିପାରିବେ, ଅଣ ଓଡ଼ିଆ ଲୋକ ବି କରିପାରିବେ। ଉଦ୍ଦେଶ୍ୟ ହେଲା ଯେ ଯୋଉ ଭୟର ବାତାବରଣଟା ସୃଷ୍ଟି ହେଇଛି ଏ ସମୟରେ, ସେଇଟା ଲୋକଙ୍କ ମନରୁ ଯାଉ, ଲୋକଙ୍କ ମନରେ ଇଏ ନ ରହୁ ଯେ ମୁଁ ଘରେ ପଡି ରହିଛି, ମୁଁ ଡାକ୍ତରଙ୍କ ପାଖକୁ ଯାଇପାରୁନି କିମ୍ବା ଡାକ୍ତରଙ୍କର କିଛି ପରାମର୍ଶ ମୋତେ ମିଳିପାରୁନି। ଏରା ଉଦ୍ଦେଶ୍ୟ ହେଲା ଯେ ଆପଣ ଘରେ ବସିକି ବି ଡାକ୍ତର ଆପଣଙ୍କ ପାଖକୁ ପହଞ୍ଚିବେ ଟେଲିମେଡିସିନ ମାଧ୍ୟମରେ, ଯୋଉଟା ଭିଭିଓ ପ୍ଲାଟଫର୍ମ ଆମକୁ ଯେମିତି ଆପଣଙ୍କୁ କହିଲି ସେମାନେ ପ୍ରୋଭାଇଡ୍ କରିଛନ୍ତି। ତ ଏହାର ଉଦ୍ଦେଶ୍ୟ ହେଲା ସମାଜରେ ଗୋଟେ ସଚେତନତା ଏଇ ସମୟରେ ଆମେ ସୃଷ୍ଟି କରିବାକୁ ଚାହୁଁଛୁ ଯେ ସମସ୍ତେ ଏଇନେ ଏକାଠି ହେଇକି ଅଛୁ। ଆପଣମାନେ ସୋସିଆଲ ମିଡିଆରେ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ ହଉ କିମ୍ବା ନ୍ୟୁଜ୍ ପେପର ମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ ଜାଣିପାରୁଥିବେ, କିନ୍ତୁ ମହତ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି ନିଜକୁ ଠିକ କରିକି ରଖିପାରିବା ଆଉ ଠିକ ସମୟରେ ଆପଣଙ୍କୁ ଯଦି ସେ ସହାୟତା ମିଳିପାରିବ ତାହେଲେ କୋଭିଡ ଭଳିଆ ବି ଯୋଉ ମାନେ ଭୟ ସୃଷ୍ଟି କରିଛି ନିଶ୍ଚିତ ଭାବରେ ତାକୁ ବି ଆମେ ଜିତିପାରିବା। ସେଇଟା ହେଲା ଏହାର ଯୋଉ କହନ୍ତି ବଟମ୍ ଲାଇନ୍ ବା ଏହାର ଉଦ୍ଦେଶ୍ୟ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯଦି କୌଣସି ରୋଗୀ ଆପଣଙ୍କୁ ଅର୍ଜେଣ୍ଟ ବା ଏମର୍ଜେନ୍ସି କୌଣସି ସାହାଯ୍ୟ ମାଗେ ଗ୍ରାଉଣ୍ଡରେ ଯାଏ, ତାହା କ'ଣ ଓଡ଼ିଆ ସମାଜ ତଳକୁ ପ୍ରୋଭାଇଡ୍ କରାଯାଉଛି ଓଡ଼ିଆ ସମାଜ ତରଫରୁ? ଦେଖନ୍ତୁ, ଏଇନେ ଆମେ ଯୋଉ କାର୍ଯ୍ୟକ୍ରମଟା ହାତକୁ ନେଇଛୁ ଏଇନା କନସଲଟେସନ୍, ଟେଲି କନସଲଟେସନ୍ ପ୍ରୋଭାଇଡ୍ କରିବୁ। ଆଗକୁ ଆମେ ଯେମିତି ଦେଖିବୁ, ଯେମିତି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କଲି, ସେଭଳିଆ ଯଦି ଆହୁରି ସ୍ୱେଚ୍ଛାସେବୀ ସଂଗଠନ ଆମ ସାଙ୍ଗରେ ଯୋଡ଼ି ହେବେ, ଯେ କାହା ପାଖରେ ଧରନ୍ତୁ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା ଅଛି, କିଏ ଯଦି ସ୍ୱେଚ୍ଛାସେବୀ ସଂଗଠନ କହିବେ ଯେ ନାହିଁ ଯଦି ଆପଣଙ୍କୁ ହସ୍ପିଟାଲ ବେଡ୍ ଦରକାର ତାହେଲେ ଆମେ କିଛି ପ୍ରୟାସ କରିପାରିବୁ, ସେଭଳିଆ ସଂଗଠନ ବା ସେଭଳିଆ, ଦେଖନ୍ତୁ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏଇଟା କେବଳ ଖାଲି ଓଡ଼ିଆ ସମାଜ ଗୋଟେ ସଂସ୍ଥାର କାମ ନୁହଁ, ଏଇଟା ପୁରା ସମାଜର କାମ। ସେଭଳିଆ ସାମାଜିକ ସଂଗଠନ ଯଦି ଆମ ସାଙ୍ଗରେ ଯୋଡ଼ି ହେବେ, ଆମେ ବି ନିଜେ ପ୍ରୟାସ କରିବୁ, ଯଦି ନିଟ୍ ବେସିସ୍ ଯୋଉଟା ଆମେ କହିବୁ ଆମେ ପ୍ରୟାସ କରିବୁ। କିନ୍ତୁ ଆମର ଯୋଉ ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଫାର୍ଷ୍ଟ ଲାଇନ୍ ଅଫ୍ ଯୋଉ ଟ୍ରିଟମେଣ୍ଟ କହନ୍ତି, ଯୋଉଟାକି ଆଜିକାଲି ମିଳିପାରୁନି, ସେଇଟା ଆମେ ପ୍ରୋଭାଇଡ୍ କରିବା, ଯଦ୍ୱାରା କି ଆମେ ଭାବୁଛୁ ଯେ ଆସନ୍ତା ଦିନ ମାନଙ୍କରେ ଯେ ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ରାଇଟ୍ କାଇଣ୍ଡ ଅଫ୍ ଟ୍ରିଟମେଣ୍ଟ ଫ୍ରମ୍ ଏକ୍ସପିରିଏନ୍ସ ଡକ୍ଟର୍ସ, ଯଦି ସେଗୁଡା ମିଳିଗଲା ବହୁତ ଗୁଡା ଜିନିଷ ମତେ ଲାଗୁଛି ଯୋଉଟାକି ଆମେ ଆଜି ଦେଖୁଛୁ ସେଟା ନିଶ୍ଚିତ ଭାବରେ ପ୍ରଶମିତ ହେବ, ଆଉ ସେଟା ଆଜିକା ସମୟର ତାର ନିତାନ୍ତ ଆବଶ୍ୟକତା ଅଛି। ଓକେ, ଡାକ୍ତର ଚୌଧୁରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ସ୍ଥିତି ଜଟିଳ ହେଲାଣି, ଆପଣ ଯେଭଳି କହୁଥିଲେ ଯେ ଆଗକୁ ଯାହା ଆକଳନ କରାଯାଉଛି ତାହା ହେବାକୁ ଯାଉଛି ଏବଂ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଚିନ୍ତା ବଢ଼ୁଛି, ସରକାରଙ୍କ ପାଇଁ ଚିନ୍ତା ବଢ଼ୁଛି, କିନ୍ତୁ ଏହାର ଭିତରେ ଅମ୍ଳଜାନକୁ ନେଇ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ଅମ୍ଳଜାନ ଯୋଗାଯାଉଛି ଯାହା ସୂଚନା ଆସି ପହଞ୍ଚିଛି, ଓଡ଼ିଶା କୋଟାରୁ ଅମ୍ଳଜାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି, କିନ୍ତୁ ଏପଟେ ଗତକାଲି ଖବର ଆସିଥିଲା ଯେ ତାଳଚେର ଅନୁଗୁଳ ପ୍ରତି ସାଇଡ଼୍ରେ ମଧ୍ୟ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେଉଛି। ତ ଏଭଳି ସ୍ଥିତିରେ ଅକ୍ସିଜେନ୍କୁ ନେଇ ଯେଉଁ ବିବାଦ ରହିଛି, ଏହି ସମସ୍ୟାର ସମାଧାନ କେମିତି କରାଯିବ? ପ୍ରତ୍ୟେକ ରାଜ୍ୟ ଆବଶ୍ୟକତା ଅନୁଯାୟୀ ଅକ୍ସିଜେନ୍ ପାଇବେ ଏବଂ ଲୋକେ ଯେଭଳି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ, ଏ ସମସ୍ୟାର ସମାଧାନ ବର୍ତ୍ତମାନ ସ୍ତରରେ କେଉଁଭଳି କରାଯିବା ଉଚିତ? ଦେଖନ୍ତୁ, ଏଇଟା ଟିକେ ଲଜିଷ୍ଟିକ ଜିନିଷ, ଆକୁ ତ ମୁଁ ବେଶୀ ଡିଟେଲ କହିପାରିବି, ଏତିକି କହିବି କି ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏସବୁ ଜିନିଷରେ ବହୁତ ପାରଙ୍ଗମ, ଆଉ ସେମାନେ ସିଚୁଏସନ ଆନାଲିସିସ କରି ଡେଫିନେଟଲି ଡିସିସନ ନେଇଥିବେ। ଆଉ ଯୋଉ ଅକ୍ସିଜେନ ପାଇଁକି ଅଛି, ଯେହେତୁ ସବୁ ଷ୍ଟେଟର କୋଟା ଥିବ, ବଟ୍ ସବୁ ଷ୍ଟେଟରେ ସମାନ କେସ
ନମ୍ବର ହଉନି, କେତେଟି ଷ୍ଟେଟ୍ ସିଭିୟରଲି ଆଫେକ୍ଟେଡ୍, କେତେଟି କେସ୍ ଷ୍ଟେଟ୍ରେ କମ୍ ଅଛି, ତ ସେଟା ରିଡିଷ୍ଟ୍ରିବ୍ୟୁସନ୍ ହବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦବାରେ ତାଙ୍କର ନିଜର ଷ୍ଟ୍ରାଟେଜି ଥିବ, ନିଜର ପ୍ଲାନ୍ ଥିବ, ଆଉ ଦୁଇ ହେଲା ଜିନିଷ ହେଲା କି ଏଇଟା ଦରକାର ପଡ଼ିଲେ ଆମେ ଆପସ ଭିତରେ ସେୟାର କରିବାଟା ଜଷ୍ଟିଫାଏଡ୍ ହୁଏ। ଆଣ୍ଡ ତା ଭିତରେ ବି ଗୋଟିଏ ପ୍ରୋବ୍ଲେମ୍ ରେ ଯେମିତି ମଝିରେ ଆସିଥିଲା ଷ୍ଟୋରି କି ଭ୍ୟାକ୍ସିନ୍ ଆମେ ଅନ୍ୟମାନଙ୍କୁ ଦେଇଦେଲେ, ଦେଖିଲା ଆମ ପାଇଁ ଭ୍ୟାକ୍ସିନ୍ ସର୍ଟେଜ୍ ଅଛି ବୋଲି, ତ ସେଟାକୁ ଡେଫିନେଟଲି ସରକାର ନଜରରେ ରଖିକି ଦଉଥିବେ। କିନ୍ତୁ ମତେ ଯେତିକି ଲାଗୁଛି ଆମ ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ଫାସିଲିଟିସ୍ ଅଛି, ରାଉରକେଲା ହଉ, ଅନୁଗୁଳ ହଉ, ତାଳଚେର ହଉ, ତ ଆମର ଷ୍ଟେଟ୍ ପାଇଁ ସଫିସିଏଣ୍ଟ ଥିବ। ଇଏ ଆଗକୁ ଯେହେତୁ ଏବେଠୁ ଆମର ଇଣ୍ଡଷ୍ଟ୍ରି ଡାଇଭର୍ଟ କରୁଛନ୍ତି ଅକ୍ସିଜେନ୍ ପ୍ରଡକ୍ସନ୍ ପାଇଁକି, ଓକେ, ତ ଏଇ ଯୋଉ ଅକ୍ସିଜେନ୍ ଏବେ କମୁଛି ୟା ଦରକାର ପଡୁଛି, ଆଉ ସେଟା ଡେଫିନେଟଲି ହେଇପାରିବ। କିନ୍ତୁ ଆପଣ ଯୋଉ ଗୋଟେ ଇନସିଡେଣ୍ଟ କହିଲେ ସେଟା ତ ମୁଁ ଜାଣିନି, ବଟ୍ ସେଭଳି ଇନସିଡେଣ୍ଟ ମୋଷ୍ଟ ଲାଇକଲି ହବା କଥା ନୁହେଁ, ସେଥିରେ ଆହୁରି କିଛି ଗ୍ଲିଚ୍ ଥାଇପାରେ ଯୋଉଟା କି ଜଣା ପଡୁନି, ସେଟା ପରେ ଜଣା ପଡିବ। ବଟ୍ ମୁଁ ଏତିକି ହେଲି କନଫିଡେଣ୍ଟ କି ଆମ ଓଡ଼ିଶା ସରକାର ବହୁତ ଏସବୁ ଜିନିଷରେ ପାରଙ୍ଗମ ଅଛନ୍ତି। ଅକ୍ସିଜେନ୍ ର ଡିଷ୍ଟ୍ରିବ୍ୟୁସନ୍ ମତେ ଲାଗୁନି କି ସେମାନେ ଏମିତି କିଛି ପ୍ରୋବ୍ଲେମ୍ ଆସିବ ବୋଲି ସେମାନେ କିଛି ଡିସିସନ୍ ନେବେ ଯାହାକି ପରବର୍ତ୍ତୀ ସମୟରେ ରାଜ୍ୟବାସୀଙ୍କୁ ବିପଦରେ ପକାଇ ପାରେ। ଡକ୍ଟର ପ୍ରଶାନ୍ତ ମହାନ୍ତି, ଆପଣଙ୍କର ଶେଷ ରିଆକ୍ସନ୍ ହେବାକୁ ଚାହୁଁଛି ଅକ୍ସିଜେନ୍ ଉପରେ। ଅନେକ ଲୋକଙ୍କର ଧାରଣା ଯେ ଅକ୍ସିଜେନ୍ର ଅଭାବ କ'ଣ ପାଇଁ ରହୁଛି, ପ୍ରକୃତରେ ନର୍ମାଲ୍ ଅକ୍ସିଜେନ୍ ଆଉ ମେଡିକାଲରେ ଯେଉଁ ଅକ୍ସିଜେନ୍ ୟୁଜ୍ ହୁଏ ତା ଭିତରେ ଫରକ କ'ଣ? ଦେଖନ୍ତୁ, ହସ୍ପିଟାଲ ପାଇଁ ଯେଉଁ ଅକ୍ସିଜେନ୍ ଦିଆହେଉଛି ସେଇଟା ଦ୍ୟାଟ୍ ଇଜ୍ ଆଇ ଥିଙ୍କ ଡକ୍ଟର ଅଶୋକ ଚୌଧୁରୀ ସେଇଟା ଭଲ କରି କହିପାରିବେ କି ଲିକ୍ୱିଡ୍ ଅକ୍ସିଜେନ୍ ଆମର ଦିଆହେଉଛି ଲୋକଙ୍କର ଯେତେବେଳେ ଅକ୍ସିଜେନ୍ ଲେବୁଲ୍ଟା 90 ବିଲୋ କମିଯାଉଛି ସେଇ ଟାଇମ୍ରେ ଆମର ନିଜର ବଡି ଯେତିକି ଅକ୍ସିଜେନ୍ ଦରକାର ସେତିକି ସେ ପ୍ରଡ୍ୟୁସ୍ କରିପାରୁନି, କାରଣ ଲଙ୍ଗକୁ ଇନଫେକ୍ଟ ହେଉଛି କୋଭିଡ୍ ଭାଇରସ୍ ଦ୍ୱାରା। ତ ସେଇ ସମୟରେ କ'ଣ ହେଉଛି, ଆମକୁ ବାହାରୁ ଅକ୍ସିଜେନ୍ ନେବାକୁ ପଡ଼ିବ। ଯେହେତୁ ଏତେ କେସ୍ ସଡନ୍ଲି ବଢ଼ିଗଲା, ମାନେ ସେକେଣ୍ଡ ୱେଭ୍ରେ ନମ୍ବର ଅଫ୍ କେସେସ୍ ପର୍ ଡେ ଦିଲ୍ଲୀରେ ଆପଣ ଦେଉଛନ୍ତି 25,000-30,000 କେସ୍ ହେଉଛି, ତେଣୁ ଆମର ଯେଉଁ ଟୋଟାଲ୍ ଅକ୍ସିଜେନ୍ ରିକ୍ୱାୟାରମେଣ୍ଟଟା ବହୁତ ବଢ଼ିଯାଇଛି ହଠାତ୍। ଆଣ୍ଡ ମ୍ୟାକ୍ସିମମ୍ ନମ୍ବର ଅଫ୍ ପେସେଣ୍ଟସ୍ ସେମାନେ ସିରିୟସ୍ ଯାଉଛନ୍ତି, ଯେଉଁଟାକି ତାଙ୍କର SpO2 ଲେବୁଲ୍, ସାଚୁରେଟେଡ୍ ଅକ୍ସିଜେନ୍ ଲେବୁଲ୍ 90 ତଳକୁ ଆସୁଛି, ସେମାନଙ୍କୁ ବାହାରୁ ଅକ୍ସିଜେନ୍ ଦେବାକୁ ପଡ଼ୁଛି। ସୋ ସେଇଥିପାଇଁ ବି ବହୁତ ଲୋକଙ୍କର ଅସୁବିଧା ହେଉଛି। କିନ୍ତୁ ଡକ୍ଟର ଅଶୋକ ଯେମିତି କହିଲେ, ଆମ ରାଜ୍ୟ ଓଡ଼ିଶା ରାଜ୍ୟରେ ଆମର ସରପ୍ଲସ୍ ଅକ୍ସିଜେନ୍ ଅଛି। କାଲି ମଧ୍ୟ ନ୍ୟୁଜ୍ରେ ଆସିଥିଲା କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, ଆଣ୍ଡ ଦ ଚିଫ୍ ମିନିଷ୍ଟର ୱାଜ୍ ଥ୍ୟାଙ୍କିଂ ମିଷ୍ଟର ନବୀନ ପଟ୍ଟନାୟକ। ସୋ ଦ୍ୟାଟ୍ସ ଏ ଗୁଡ୍ ଜେଷ୍ଟର୍ ଫ୍ରମ୍ ଓଡ଼ିଶା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଅନ୍ୟ ବର୍ତ୍ତମାନ ରାଜ୍ୟମାନଙ୍କୁ ସାହାଯ୍ୟ କରୁଛି। ତ ମୁଁ ଯେତିକି ଆଶା କରୁଛି, ଆମ ରାଜ୍ୟ ପାଇଁ ଅକ୍ସିଜେନ୍ର ସର୍ଟେଜ୍ ହେବ ନାହିଁ, ଏବଂ ଏତେ ରୋଗ ବି ବର୍ତ୍ତମାନ ବଢ଼ିନି, ସଚେତନ ଅଛନ୍ତି ସମସ୍ତେ। ଆମର ଅଲରେଡି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ କିଛି ଷ୍ଟେପ୍ ନେଇଛି, ୱିକେଣ୍ଡ କର୍ଫ୍ୟୁ ହେଇଯାଇଛି, ନାଇଟ୍ କର୍ଫ୍ୟୁ ହେଇଛି, ଏହାଦ୍ୱାରା ଆଶା କରିବା ଯେ ରାଜ୍ୟରେ ସେଭଳି ସ୍ଥିତି ନ ଉପୁଜୁ ଯେଭଳି ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ର ଦିଲ୍ଲୀ ପ୍ରମୁଖ ସହରରେ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ, ଏବଂ ଓଡ଼ିଆ ସମାଜକୁ ଆମେ ଆମ ତରଫରୁ ମଧ୍ୟ ଅର୍ଗସ୍ ପରିବାର ତରଫରୁ ଅଭିନନ୍ଦନ ଜଣାଉଛୁ, ଏବଂ ଆଶା କରୁଛୁ ଯେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଟେଲିମେଡିସିନ୍ ସୋ ଲୋକଙ୍କୁ ପରାମର୍ଶ ଦିଆଯିବ, ସେ ପ୍ରୟାସ ଆଗକୁ ଯାଉ ଏବଂ ଅନେକ ଅନେକ ସଫଳତା ମଧ୍ୟ ସାଉଣ୍ଟୁ। ସମସ୍ତ ରହିଛି କୋଭିଡ୍ କେୟାର, ଆମର ସ୍ୱତନ୍ତ୍ର ଉପସ୍ଥାପନା କେଇଠି ରଖୁଛୁ, ନମସ୍କାର।